ଝାରସୁଗୁଡ଼ା ନୂତନ ନିର୍ମାଣରେ ସ୍ଥାନ ନାହିଁ ବିହାରରାମ ତନ୍ତୀଙ୍କର, ସ୍ୱାଧୀନତା ସଂଗ୍ରାମୀ ବିହାରରାମ ତନ୍ତୀ, ଯାହାଙ୍କ ପାଇଁ ଏଠି ଗାନ୍ଧିଜୀ ଆସିକି ଏଇ ଯେଉଁ ଦେଖୁଛନ୍ତି ଆପଣ ଏଇ ଘରେ ରାତ୍ରିଯାପନ କରିଛନ୍ତି, ଦେଶ ପାଇଁ ସର୍ବୋଚ୍ଚ ଦେଲେ ଅଥଚ ପାଇଲେ କ'ଣ? ସ୍ୱାଧୀନତା ହେବାର 75 ବର୍ଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ କେଉଁଠି ମୂର୍ତ୍ତି ବି ହୋଇପାରିଲାନି, ନା କୌଣସି ଛକ ନା ତାଙ୍କ ନାଁରେ ନାମିତ କରାଗଲା। ଶେଷରେ ଡ୍ରାଇଭର ମହାସଂଘ ଦ୍ୱାରା ଏକ ଝାରସୁଗୁଡ଼ ଜାଗାରେ କରାଯାଇଛି ମୂର୍ତ୍ତି ସ୍ଥାପନ। ହେଲେ ଏହା କ'ଣ ଆମର ପୂଜ୍ୟ ପୁରୁଷଙ୍କ ପ୍ରତି ସମ୍ମାନ? ଆସନ୍ତୁ ଦେଖିବା ଝାରସୁଗୁଡ଼ାରେ ନୂତନ ନିର୍ମାଣ କାହିଁକି ନାହିଁ ବିହାରରାମ ତାନ୍ତିଙ୍କ ପରିକା ସ୍ୱାଧୀନତା ସଂଗ୍ରାମୀଙ୍କର ଚିହ୍ନ ବର୍ଣ୍ଣ। ଝାରସୁଗୁଡ଼ା ମାଟିରୁ ଲିଭିଗଲାଣି ସ୍ୱାଧୀନତା ସଂଗ୍ରାମୀଙ୍କ ଚିହ୍ନ, ମନେ ପଡ଼ୁନାହାନ୍ତି ସ୍ୱାଧୀନତା ସଂଗ୍ରାମୀ, ନିଜ ଭିଟା ମାଟିରେ ଅଚିହ୍ନା ସ୍ୱାଧୀନତା ସଂଗ୍ରାମୀ। ଦେଶ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନ ଥିଲା ବେଶ୍ ଗୌରବମୟ। ଦୁଇଶହ ବର୍ଷର ପରାଧୀନ ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ନିଜ ଜୀବନକୁ ସମର୍ପଣ କରିଦେଇଥିଲେ ଝାରସୁଗୁଡ଼ାର ମହାନ ବରପୁତ୍ର। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ା ଇତିହାସରୁ ଲିଭିଗଲାଣି ବିଂଶ ଶତାବ୍ଦୀର ଗାନ୍ଧିଜୀଙ୍କ ନେତୃତ୍ୱରେ ସଂଗଠିତ ସ୍ୱାଧୀନତା ସଂଗ୍ରାମ। ସେଥିମଧ୍ୟରୁ ମୁଙ୍ଗାପଡ଼ାରୁ ବିହାରୀରାମ ତନ୍ତୀ, ପଞ୍ଚପଡ଼ାରୁ ଚିନ୍ତାମଣି ପୂଜାରୀ, ତୁଳସୀ ଦେବୀ, ହୀରାମତୀ ଦେବୀ, କଷ୍ଟରାମ ତନ୍ତୀ, ରାମ ଭରସ ତନ୍ତୀ, ଚମନଲାଲ ଶ୍ରୀବାସ, ଚିତ୍ତରଞ୍ଜନ ଗୁହା, ଚନ୍ଦ୍ର ବଗର୍ତ୍ତୀ, ସୁକଦେବ ପ୍ରସାଦ, ରଘୁରାମ ତନ୍ତୀ, ଦୈତାରୀ ତନ୍ତୀ, ଦେବନନ୍ଦ ଗୁପ୍ତା, ଭାନୁଶଙ୍କର ଯୋଶୀ, କରୁଣାକର ନାୟକ, ଲାଲ ଗୋବିନ୍ଦ ସିଂ, ଡାକ୍ତର ମୋତିଲାଲ ତ୍ରିପାଠୀ ଅନ୍ୟତମ। 1939 ଡିସେମ୍ବର 22 ମହାତ୍ମା ଗାନ୍ଧୀ ଏବଂ ମାତା କସ୍ତୁରବା ଏବଂ ପୁତ୍ର ଦେବଦାସଙ୍କ ସହ ଝାରସୁଗୁଡ଼ା ଆସି ବିହାରୀରାମ ତନ୍ତୀଙ୍କ ଘରେ ରାତ୍ରିଯାପନ କରିଥିଲେ। ଉଣେଇଶହ 1931 ପ୍ରଥମ ଥର ପାଇଁ ବିହାରୀରାମଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। ପ୍ରଥମେ 6 ମାସ ଜେଲ୍ ଦଣ୍ଡ ପାଇଥିବା ବେଳେ ପୁଅକୁ ସମର୍ଥନ କରି ମା ଇଂରେଜ ସରକାରଙ୍କୁ 40 ପୁରୁଗା, 6 ଧାନ ସହ 6ଟି ଗାଈ, ସମସ୍ତ ସମ୍ପତ୍ତି 50 ଟଙ୍କାରେ ନିଲାମ କରିଦେଇଥିଲେ। ସରକାର ତ ଖୁଦି ଜାଣୁଛନ୍ ଆଜ୍ଞା କି ବିହାରୀରାମ ତନ୍ତୀ କେମିତି ଫ୍ରିଡମ୍ ଫାଇଟର ଥିଲେ, ଗଭର୍ଣ୍ଣମେଣ୍ଟରେ ବି ତାଙ୍କର ନାଁଟା ଅଛି, ବହି କିତାବ। ପାଟନା କ୍ୟାମ୍ପରେ ଯାଇଥିଲେ, ସମ୍ବଲପୁର ଯାଇଥିଲେ, ଫିର କଟକରେ ଯାଇଥିଲେ। ସେ ସମୟରେ ଆମେ ଶୁଣିଛୁ ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତି ଜବ୍ତ ହେଇଥିଲା, ଆପଣଙ୍କର ମୋ ଘରେ କିଛି ହେଇଥିଲା? ନିଲାମ ହେଇଥିଲା, ଖୁରେଇକି ନା ବାସନ ବର୍ତ୍ତନ ନିଲାମ ହେଇଥିଲା। ମୁଁ ସାଙ୍ଗକୁ କହୁଛି, ଯେହେତୁ ଆଜାଦି କରିକରି ମଣିଷଙ୍କୁ ମାନେ ବ୍ରିଟିଶ ସରକାରରୁ ଲଢ଼ିକିନା ଆଜାଦି କରି ଜେଲ୍ ଖଟିକିନା ସେମାନେ ମରିଗଲେଣି, କିନ୍ତୁ ତାଙ୍କର ସ୍ମୃତିମୂର୍ତ୍ତି କରାଯାଉ, ଆଉ ତାଙ୍କୁ ଫୁଲମାଲା 15 ଅଗଷ୍ଟ 26 ଜାନୁଆରୀ ଯେମିତି ମହାତ୍ମା ଗାନ୍ଧୀଙ୍କୁ ଦିଆଯାଉଥିଲା ତାଙ୍କୁ ଏହି ବି ସମ୍ମାନିତ କରାଯାଉ। 1942 ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭାରତ ଛାଡ଼ ଆନ୍ଦୋଳନକୁ ସମର୍ଥନ କରି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଧରି ଡାକଘର ପୋଲିସ ଷ୍ଟେସନ ସାମ୍ନାରେ ଜାତୀୟ ପତାକା ଉତ୍ତୋଳନ କରି ସୁକଦେବ ପ୍ରସାଦ, ରତନଲାଲ, ଚମନଲାଲ ଶ୍ରୀବାସଙ୍କୁ ପୋଲିସ ଉଠେଇ ନେଇ 8 ମାସ କାଳ ସମ୍ବଲପୁର ଗୃହବନ୍ଦୀରେ ରଖିଥିଲା। ଘରର ଯବାନ ପୁଅ ଜେଲ୍ରେ, ଘରେ ଖାଇବାକୁ ନଥିଲା। ଶେଷରେ ଚନ୍ଦ୍ର ବଗର୍ତ୍ତୀଙ୍କ ସ୍ତ୍ରୀ କୁଟୁମ୍ବ ପେଟ ପୋଷିବା ପାଇଁ ଅନ୍ୟ ଘରର ଅଇଁଠା ବାସନ ମାଜିବାକୁ ଗଲେ, କିନ୍ତୁ ଇଂରେଜ ଏତେ କ୍ରୋଧାନ୍ୱିତ ହେଲେ ଯେ ଚନ୍ଦ୍ର ବଗର୍ତ୍ତୀଙ୍କ ସ୍ତ୍ରୀକୁ କାମ ନ ଦେବାକୁ ଧମକ ଦେଇଥିଲେ। ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିବା ବରପୁତ୍ରଙ୍କ ସନ୍ତକର ନା ହେଲା ରକ୍ଷଣବେକ୍ଷଣ, ନା ହେଲା କାହାରି ପ୍ରତିମୂର୍ତ୍ତି ସ୍ଥାପନ। ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ବି ପ୍ରଶାସନ ତିଆରି କରିପାରିଲାନି ପ୍ରତିମୂର୍ତ୍ତି। ଶେଷରେ ଏକ ସାମାଜିକ ସଂଗଠନ ନିଜସ୍ୱ ଉଦ୍ୟମରେ ବିହାରୀରାମ ତନ୍ତୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛି। ସରକାର ତାଙ୍କୁ ମାନେ ଯେତେବେଳେ କିଛି ପ୍ରୋଗ୍ରାମ ହେଲେ କିଛି ହେଲେ ତାଙ୍କୁ ସମ୍ମାନ କରିବା କଥା, ମାନେ ଗୋଟେ ଫ୍ରିଡମ୍ ଫାଇଟର ଥିଲେ, ଗୋଟେ ସମ୍ମାନରେ ଏଇଠି ତାଙ୍କର ଗୋଟେ ଷ୍ଟାଚ୍ୟୁ ରହିବା କଥା କି ଝାରସୁଗୁଡ଼ାରୁ ଏମାନେ ମାନେ ଥିଲେ ଗୋଟେ ନାମୀ ଗିରାମୀ ଗୋଟେ ସ୍ୱତନ୍ତ୍ର ସେମାନେ ତାଙ୍କୁ ମାନେ ତାଙ୍କ ନାମ ହେବା କଥା ଝାରସୁଗୁଡ଼ାରେ, ଆମର ଝାରସୁଗୁଡ଼ାରେ ଏମାନେ ମାନେ ଥିଲେ ସ୍ୱତନ୍ତ୍ର ସେମାନେ, ଯେମିତି ସେ ଆମ ରଜା ଥିଲେ ସୁଖଦେବ ପ୍ରସାଦ ଶ୍ରୀବାସ, ବିହାରୀରାମ ତାନ୍ତୀ, ଚନ୍ଦ୍ର ବଗର୍ତ୍ତୀ, ମାନେ ଏଇଟା ଗୋଟେ ସଚୋଟ ସଂଗ୍ରାମୀ ଥିଲେ। ମୁଁ ବହୁତ ଗର୍ବିତ ଅଛେ ଯେ ମୁଇଁ ଗୋଟେ ସ୍ୱାଧୀନତା ସଂଗ୍ରାମୀର ବଂଶର ଗୋଟେ ଅଂଶ ଅଛେ, ଆଉ ମୁଇଁ ସବୁବେଳେ ସବୁ ଜାଗାରେ ମୁଇଁ ଏଇଟା କହିବି ଯେ ମାନେ ମୋତେ ପଚାରସନ୍ କି ଆପଣ କେନ୍ ଘରେ ଅଛନ୍, ଇଭେନ୍ ଆମେ ଆଜିର ଡେଟ୍ରେ ବି ଆମର ଆଡ୍ରେସ୍ଟା ଆମର
ଚମନଲାଲ ଶିରୱାସ ଫ୍ରିଡମ୍ ଫାଇଟର ଝାରସୁଗୁଡ଼ା ଆମେ ଲେଖୁଛୁ। ପ୍ରଶାସନର ତ ଡ୍ୟୁଟି ହେଉଛି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଗୋଟେ ମାନେ ସ୍ତମ୍ଭ ବନେଇକରି ତାଙ୍କୁ ନାଁଟା ମାନେ ଲିପିବଦ୍ଧ କରିକିରି ରଖିବା କଥା, ତା ଦ୍ୱାରା ଲୋକେ ଜାଣିବେ। ତା ସଙ୍ଗେ ସଙ୍ଗେ ମୁଁ ଆଉ ଗୋଟେ ସେଠି ଆଡ୍ କରିବାକୁ ଚାହିଁବି କି ଝାରସୁଗୁଡ଼ାର ଯେଉଁ ହିସାବରେ ଦ୍ରୁତଗତିରେ ଡେଭଲପମେଣ୍ଟ ହେଉଛି, ସେ ଡେଭଲପମେଣ୍ଟକୁ ଦେଖିକି ନୂଆ ନୂଆ ରାସ୍ତା ବନୁଛି। ସେ ରାସ୍ତାକୁ ବି ବିଭିନ୍ନ ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛି, ତାଙ୍କ ନାଁରେ ଲିପିବଦ୍ଧ କଲେ ଭଲ ହେବ। ଝାରସୁଗୁଡ଼ାରେ ଘଟିଛି ଅନେକ ପରିବର୍ତ୍ତନ। ନୂଆ ରାସ୍ତାଘାଟ ସହ ତିଆରି ହୋଇଛି କଳକାରଖାନା ଏବଂ ବିମାନ ବନ୍ଦର, କିନ୍ତୁ ଝାରସୁଗୁଡ଼ାକୁ ଦେଇଥିବା ପରିଚୟ ସ୍ୱାଧୀନତା ସଂଗ୍ରାମୀ ଆଜି ହତାଶ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳେଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।